ଫେସବୁକ୍ ରେ ଅଶ୍ଳୀଳ ଭିଡିଓ ଭାଇରାଲ କରି ଜେଲ୍ ଯାଇଛି ଜଣେ ଯୁବକ। ପ୍ରେମ ସମ୍ପର୍କରୁ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓକୁ ନିଜେ ଫେସବୁକ୍ ରେ ଭାଇରାଲ କରିଦେଲା ପ୍ରେମିକ। କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ଆସିଛି ଏଭଳି ଏକ ଘଟଣା। ବଡ଼ବିଲ ପୋଲିସ ଏଭଳି ଅଭିଯୋଗରେ ଜଣେ ଯୁବକଙ୍କୁ ଗିରଫ କରିଛି। ନିଜ ପ୍ରେମିକାର ପ୍ରେମ ସମ୍ପର୍କ ତଥା ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଭାଇରାଲ କରିଥିବା ଜାଣିବା ପରେ ପ୍ରେମିକକୁ ଗିରଫ କରିଛି ପୋଲିସ। ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲା ବେତନଟି ଥାନା ଅଞ୍ଚଳର କୃଷ୍ଣଚନ୍ଦ୍ରପୁର ଗାଁର ଅରବିନ୍ଦ ମହାନ୍ତ ନିଜ ପ୍ରେମିକା ସହ ରଚିଥିବା ଅନ୍ତରଙ୍ଗ ଭିଡିଓକୁ ଭାଇରାଲ କରିଦେଇଥିଲା। ତେବେ ଫେସବୁକ୍ରୁ ଏହି ପ୍ରେମ ସମ୍ପର୍କ ଆରମ୍ଭ ହୋଇଥିବା ଜଣାପଡ଼ିଛି। ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିଲା ପ୍ରେମିକ। ତେବେ ବିବାହ କରିବା ତ ଦୂରର କଥା, ଅନ୍ତରଙ୍ଗ ଭିଡିଓକୁ ଭାଇରାଲ କରିଦେଇଛି ପ୍ରେମିକ। ପୀଡ଼ିତା ଝିଅର ଅଭିଯୋଗକୁ ଭିତ୍ତି କରି ବଡ଼ବିଲ ପୋଲିସ ଅଭିଯୁକ୍ତ ଅରବିନ୍ଦକୁ ଗିରଫ କରିବା ସହିତ ଭାରତୀୟ ପିଙ୍ଗଳ କୋଡ୍ 366/366-1 ଧାରାରେ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ସୂଚନା ଦେଇଛନ୍ତି ବଡ଼ବିଲ ଥାନାର ଭାରପ୍ରାପ୍ତ ଅଧିକାରୀ ସୁଶାନ୍ତ ଦାସ। କେନ୍ଦୁଝର ବଡ଼ବିଲରୁ ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ସକାଳ ଖବର।